tadi je mak. Coba tengok perempuan si kondu. Thali so kare bolunu Hello. Mamun jamun dia mari. Mili ku thari. Ese rani pakuche. Ei jani pakago. Aini. Ne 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 kore dho. Sheidi bulai rakuchu. Ke ram tere jau. Jore Kalung
ସମସ୍ତେ ଦୁଇ ଜଣ ପିଲାଟି ଆସିବେ, ଗୁରୁ ବନ୍ଦନାଟି ବୋଲିବେ, ଅନ୍ୟ ପିଲାମାନେ ପୋଲାଇଟଲି ତାକୁ ଅନୁସରଣ କରିବେ, ଯେମିତିକି ଆମେ ପ୍ରାର୍ଥନା ସଭାରେ ବୋଲୁଥିଲେ। जोर गु गुरु ब्रह्मा गुरु विष्णु गुरुदेव महेश्वर गुरु साक्षात ब्रह्मा तस्मै श्री गुरुवे नमस्कार एवं सुप्रभात सम्माननीय सभापति महोदय प्रधान शिक्षक शिक्षक एवं शिक्षयित्री वृंद उपस्थित श्रोता मंडल एवं सानपड़ा भाई भूणी मैंने आज हूँ पवित्र गुरु दिवस आज पवित्र गुरु दिवस अवसर में मत कि कहार अनुभूति मिलती मुझक गौरवान्वित मन कर ଭୂକାର ଅନ୍ଧକାର ପ୍ରତୀକ ରୁକାର ସେହି ଅନ୍ଧାରକୁ ଦୂର କରିଥାଏ ଅଜ୍ଞାନ ରୂପଙ୍କ ଅନ୍ଧାରକୁ ଦୂର କରୁଥିବାରୁ ତାଙ୍କୁ ଗୁରୁ କୁହାଯାଏ ଗୁରୁ ଆମର ପୂଜ୍ୟ ଓ ନମସ୍ୟ ଗୁରୁଙ୍କ ବିନା ଜ୍ଞାନାର୍ଜନ ସମ୍ଭବ ନୁହେଁ ବୈଦ ରୂପରେ ହିଁ ଗୁରୁଙ୍କୁ ସର୍ବୋଚ୍ଚ ଆସନ ପ୍ରଦାନ କରାଯାଇଛି ଭାରତ ହେଉଛି ଗୁରୁଭୂମି ଆଉ ଏ ଗୁରୁଭୂମିର ଗୁରୁ ହେଉଛନ୍ତି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ସେ 1888 ତାମିଲନାଡୁର ତିରତାନି ଗ୍ରାମରେ ଜନ୍ମ ହୋଇଥିଲେ ସେ ଗୁରୁମାନଙ୍କର ମହାନତା ବଜାୟ ରଖିବା ପାଇଁ ନିଜ ଜନ୍ମ ଦିବସକୁ ଗୁରୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ଆମେ ତାଙ୍କର ସ୍ମୃତି ରଖିବା ପାଇଁ ପ୍ରତି ବର୍ଷ ତାଙ୍କ ଜନ୍ମ ଦିବସ ଓ ଗୁରୁ ଦିବସ ରୂପେ ପାଳନ କରିଆସୁଛୁ ଭାରତୀୟଙ୍କ ଦୃଷ୍ଟିରୁ ଗୁରୁ ହେଉଛନ୍ତି ଦେବତା ଗୋଟିଏ ପିଲା ପାଇଁ ତାର ପ୍ରଥମ ଗୁରୁ ମାତା ପିତା ଏବଂ ଦ୍ୱିତୀୟ ଗୁରୁ ଶିକ୍ଷକ ଅଟନ୍ତି ପ୍ରତ୍ୟେକ ଗୁରୁ ଚାହାନ୍ତି ଯେ ତାଙ୍କର ଶିଷ୍ୟ ତାଙ୍କଠୁ ବି ମଧ୍ୟ ଆଗରେ ରହୁ ଦଶୀକୁ ମହର୍ଷିରେ ଦାନବକୁ ଦେବତାରେ ମୂର୍ଖକୁ ଜ୍ଞାନୀରେ ପରିଣତ କରିବାର ଶକ୍ତି କେବଳ ଗୁରୁଙ୍କ ପାଖରେ ଅଛି ଭକ୍ତି ଗ୍ରନ୍ଥ ଭାଗବତରେ ଲେଖା ହେଉଛି ଗୁରୁଙ୍କୁ ନମନିକନର ଗୁରୁ ହେଉଛନ୍ତି ସାକ୍ଷାତ ଈଶ୍ୱର ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି ଜୟ ଜୋର ଗୋଟେ ପିଲା ସାହସ କହୁଛି ଯେ ତମେ ମୋତେ କହିପାରିଲେ କ'ଣ ହସିବାଟା ପଡ଼ିଲି ଖାଲି ସେ କ'ଣ କହିଲା ହସି ତ କହିଲା ପିଲା ଆଉ ନିଜେ କହିବା ପାଇଁ ଚେଷ୍ଟା କରିଥିଲି ସମସ୍ତ ମୋର ପ୍ରିୟ ସାନ ବଡ ଭାଇ ଓ ଭଉଣୀ ମାନେ ପବିତ୍ର ଗୁରୁ ଦିବସ ଅବସରରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି ଗୁରୁ ଶବ୍ଦ ହେଉଛି ଦୁଇଟି ଅକ୍ଷରର ସମାହାର ଗୁର ଅର୍ଥ ଅନ୍ଧକାର ଏବଂ ଗୁର ଅର୍ଥ ହେଉଛି ଦୂରେଇବା ଅର୍ଥାତ୍ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଦେଇ
डॉक्टर सर्वपल्ली राधाकृष्णन 1888 मसिया सेप्टेम्बर मास 5 तारीख रे तमिलनाडु तिरुतनी ग्राम रे जन्म ग्रहण करथिले। से माड्रास विश्वविद्यालय रे दर्शन शास्त्र रे प्रथम श्रेणी रे उत्तीर्ण होइथिले। 1909 मसिया रे से माड्रास विश्वविद्यालय रो प्रथम अध्यापक होइथिले। से मध्य इंग्लैंड रो सर्वोच्च उपाधि ऑर्डर ऑफ मेरिट पद पाइबार सौभाग्य अर्जन करथिले। से जने ज्ञानयोगी एवं जने आदर्श गुरु थिले। गुरुमानक सम्मान प्रदर्शन करबा निमन्ते ताक जन्म दिवस को गुरु दिवस रूपे पालन करबा को से परामर्श देथिले। गुरु दिवस आम मन रखिबा मो गुरुमानक प्रति श्रद्धा सम्मान एवं भल पाइबा को देखेबा पाए। गुरु दिवस रो सबटा उपयुक्त माध्यम गुरुमाने आम जीवन को उज्जवल करी गढ़गढ़ एक कर्तव्य करथान्ति। मो प्रति उत्सर्गीकृत थिबा मोर समस्त गुरुमानंकु आजर दिन रे आंतरिक धन्यवाद ज्ञापन करुछि। मु एतिकि कहि मोर वक्तव्य समाप्त करुछि। जय श्री Gracias.
Thank you.
बढ़िया थी तो।